ଓଡ଼ିଶା ରାଜ୍ୟ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକରେ ଲୁଣାହାଣ୍ଡି ଗାଁ ଅବସ୍ଥିତ। ଏହି ଗାଁର ଜ୍ୟୋତିର୍ମୟୀ ପ୍ରଧାନ ସେହି ଗ୍ରାମର ବିବେକାନନ୍ଦ ପ୍ରଧାନଙ୍କୁ ମନ୍ଦିରରେ ବିବାହ କରି 2010 ମସିହାରୁ ଏକାଠି ରହି ଆସୁଥିଲେ। ବିବେକାନନ୍ଦ ପ୍ରଧାନ ଆସନ୍ତା 30/4/2015 ଜ୍ୟୋତିର୍ମୟୀଙ୍କୁ ଲୁଚି କରି ଅନ୍ୟତ୍ର ବିବାହ କରିବାକୁ ସ୍ଥିର କରିଛନ୍ତି। କିନ୍ତୁ ହିନ୍ଦୁ ବିବାହ ଆଇନ କହେ ଯେକୌଣସି ସ୍ତ୍ରୀ ବା ପୁରୁଷ ତାଙ୍କର ପୂର୍ବରୁ ସ୍ତ୍ରୀ କିମ୍ବା ପୁରୁଷ ଜୀବିତ ଥିଲେ ଅନ୍ୟତ୍ର ବିବାହ କରିପାରିବେ ନାହିଁ, ତାହା ଏକ ଦଣ୍ଡନୀୟ ଅପରାଧ। କ'ଣ ତୁମର ଅସୁବିଧା ହେଉଛି? ଅସୁବିଧା ଏବେ 4 ବର୍ଷ ହେଲା ଆମେ ରହିଆସିଲୁ ସ୍ୱାମୀ ସ୍ତ୍ରୀ ଭାବରେ, କେବେ କିଛି ଅସୁବିଧା କରିନଥିଲେ ମୋତେ। ହଠାତ୍ ଆଜି ଜମି ଜମା ବସିଲେ ଯାଉଛୁ ବୋଲି ଘରକୁ ଦ୍ୱିତୀୟ ବିବାହ କରିବାକୁ ଯାଉଛନ୍ତି, ସେଇଠୁ ମୁଁ ଜାଣିଲି ଘରକୁ ଜଣେ ମୋତେ ସ୍ୱାମୀ ସ୍ତ୍ରୀର ସମ୍ମାନ ଦେଇ। ଆଚ୍ଛା, ତୁମର ମାନେ କେବେ ବାହାଘର ହୋଇଥିଲା, କେମିତି କ'ଣ ସେ ତୁମକୁ ରଖିଥିଲେ ସେ ସମ୍ପର୍କରେ କହିଲ? 2010 ଏପ୍ରିଲ ମାସ ମୋତେ ନେଇକି ଯାଇଥିଲେ, ନେଇକି ଗଲା ପରେ ରାୟପୁରରେ 15 ଦିନ ଖଣ୍ଡେ ରଖିଲା ପରେ ଆମେ ମନ୍ଦିରରେ ଯାଇକି ବାହାଘର ହୋଇଥିଲୁ। ବାହାଘର ହେଲା ପରେ ଆମେ ସ୍ୱାମୀ ସ୍ତ୍ରୀ ଭାବରେ ସେ ଡ୍ରାଇଭିଂ କରୁଥିଲେ, ପେଟ ପୋଷିବା ପାଇଁ ସେ ଡ୍ରାଇଭର କରୁଥିଲେ, ମୋତେ ଭଡ଼ା ଘରରେ 2 ଜଣଯାକ ରହୁଥିଲୁ। ସନ୍ଧ୍ୟାରେ ପୁଣି ଘରକୁ ଆସିବେ ଆମେ ପୁଣି 2 ଜଣଯାକ ସ୍ୱାମୀ ସ୍ତ୍ରୀ ଯାହା ଘରେ ତାହା ଖାଇ ପୁଣି ରଖୁଛୁ। ଏମିତି ମଝିରେ ମଝିରେ ଘରକୁ ଯାଆନ୍ତି, ପୁଣି ଫେରିଯାଆନ୍ତି 2-4 ଦିନ ରହିକିରି। ଏଇଟା ପୁଣି ହଠାତ୍ 20 ତାରିଖରେ ଆସିଲେ କହିଲେ ଜମି ଜମା କେସରେ ମୁଁ ଯାଉଛି, 2 ଦିନ ରହିକିନା ପଳେଇ ଆସୁ। ତା'ପରେ ମୁଁ ଶୁଣିବାକୁ ପାଇଲି କି ସେ ଦ୍ୱିତୀୟ ମ୍ୟାରେଜ୍ କରିବାକୁ ଯାଉଛନ୍ତି, ସେଇଥିପାଇଁ ମୁଁ ଥାନାକୁ ଆସିଲି। ଜ୍ୟୋତିର୍ମୟୀ ପ୍ରଧାନ ମୋ ଭଳି ଜଣେ ମହିଳା, ତାଙ୍କୁ ନିଃସହାୟ ଅବସ୍ଥାରେ ଛାଡ଼ି ତାଙ୍କର ସ୍ୱାମୀ ଲୁଚି କରି ଯେଉଁ ଅନ୍ୟତ୍ର ବିବାହ କରିବାକୁ ଯାଉଛନ୍ତି, ଏହା ମୁଁ ବରଦାସ୍ତ କରିପାରୁନି। ତେଣୁ ମୁଁ ଏ ଭିଡ଼ିଓ ବନାଇ ତାଙ୍କୁ ନ୍ୟାୟ ଦେବା ପାଇଁ ଇଚ୍ଛା ପ୍ରକାଶ କରିଛି। ତ ଏବେ ତୁମେ ଯେଉଁ ମ୍ୟାରେଜ୍ କରିଲେ ବୋଲି 30 ତାରିଖରେ ମ୍ୟାରେଜ୍ କରିବେ କହୁଛ, ତା'ର ପ୍ରମାଣ କ'ଣ ତୁମ ପାଖରେ ଅଛି? କାର୍ଡ଼ ଅଛି ମୋ ପାଖରେ, 2ଟା ବାହାଘର କାର୍ଡ଼ ଅଛି, ଯେଉଁ ଗାଁରେ ଝିଅ ଦେଉଛି। ଆଚ୍ଛା, ତୁମେ ତାଙ୍କ ସ୍ୱାମୀ ବୋଲି ତୁମ ପାଖରେ କ'ଣ ପ୍ରମାଣ ଅଛି? ପରିଚୟ ପତ୍ର ଅଛି, ଆଧାର କାର୍ଡ଼ ଅଛି, ଆଉ ରାସନ କାର୍ଡ଼ ଅଛି, ଯେ ରାସନ କାର୍ଡ଼ ଏବେ ସର୍ଭେ ହେଉଛି ବୋଲି କାହାକୁ ଦେଇନାହାନ୍ତି। ତୁମେ ଏଥିପାଇଁ କ'ଣ ଚାହୁଁଛ, ନ୍ୟାୟ କ'ଣ ଚାହୁଁଛ? ଏଥିପାଇଁ ମୁଁ ଚାହୁଁଛି ସେ ମୋତେ ସ୍ତ୍ରୀର ସମ୍ମାନ ଦେଇ ରଖନ୍ତୁ, ଯେମିତି ରଖିବା କଥା। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରୁଛି କି ଆଠମଲ୍ଲିକ ଥାନାର ଥାନା ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଦାବି କରନ୍ତୁ କି ବିବେକାନନ୍ଦ ପ୍ରଧାନଙ୍କର ହେବାକୁ ଥିବା ବିବାହକୁ ବନ୍ଦ କରାଯାଉ ଏବଂ ଜ୍ୟୋତିର୍ମୟୀକୁ ତାଙ୍କ ସହିତ ସ୍ୱାମୀ ସ୍ତ୍ରୀ ଭାବରେ ରହିବାର ଅଧିକାର ମିଳୁ। ଥାନା ଅଧିକାରୀଙ୍କର ନାମ ହେଉଛି ରମେଶ ଚନ୍ଦ୍ର ଦାସ ଏବଂ ତାଙ୍କର ଫୋନ୍ ନମ୍ବର ହେଉଛି 9438266074। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହଟ୍ ପାଇଁ।